ଏତିକି ଜୁମ୍ ଆଉ ଟିକେ ଜୁମ୍ ଆସେ ଦେଖ ଭଲ ଫଟୋ ଆଇଅଛି ଭଲ ଫଟୋ ଆଇବନି କହିଛି ଏଇଠି ତ ପୁରା ଗେଟ୍ଟା ତ ପୁରା ହଁ ହେଇଠି ହେଇଠି ବନ୍ଦ ହେଇଗଲା ତଳୁ କୁଆଡ଼େ ବନ୍ଦ ଧଳା ଦୁତି ଏଇଠି ଆକାର ଗୋରୁ ମୁଣ୍ଡ ପଇଁଚା ଆଗ କଣ ବୁଢା ହେଇଛି ଏବେ ଲେଡିସ୍ ଟା ହନି ତମେ ଆରେ ଲାଇଭ୍ କରୁନ ଇନଷ୍ଟାଗ୍ରାମ ରେ ଲାଇଭ୍ କଣ ଦରକାର ଏବେ ମୋ ଲାଇଭ୍ ଟିକେ ବଡ଼ ଖାଇନି ମୁଁ ତ ୟୁଟ୍ୟୁବରେ ଛାଡ଼ ତଳୁ କର ଟିକେ ଲୋକ ଚିହ୍ନି ଆଇଏ ଲୋକ ଆମେ ପ୍रणକାନୀ କରୁଛୁ ନିଜ ଭିଡ଼ିଓ ଚାଲିଛି ମୋ ବାଲିଟା ଧରିକି ରହିଛନ୍ତି ଗୋଟେ ତଳୁଆ କରିକି ପାଦ ଧୋଲି ଟିକେ ଦେଖ କିଏ ବାଲିଟା ଦେଖ गाड़ी आई नहीं ना पछी आई ना ରହିଲା ପଛରେ ବାଡ଼େଇ ହେଇଯିବ ମାଉସ ପଛ
ସାନ କାଇଁ ସାନ ପଛରେ ଅଛି ଭାଇ ବହୁତ